ଏବେ ଆପଣମାନେ ଦେଖୁଥିବେ ଆମେ ଦହି ବାଇଗଣ ତିଆରି କରିବା ପାଇଁ ମୁଁ ବାଇଗଣ ଏଠି କିଛି ନେଇଯାଇଛି। କଡ଼େଇ ଗରମ କରିଦେଇଛି, ସେଥିରେ କିଛି ପାଣି ହଳଦୀ ଲୁଣ ପକାଇ ଦେଇଛି। ଏବେ ବାଇଗଣକୁ ପକାଇ ଦେଇକି ଢାଙ୍କି ଦେଉଛି। ଦହି ଦେଖିପାରୁଥିବେ ନେଇ ଆସିଛି ମୁଁ, ଦହି ବାଇଗଣ ପରେ ପକାଇଦେଲି। ଏବେ ତାକୁ କିଛି ସମୟ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଦେଖିବେ ଦହି ଫୁଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ହେଇ ଆସିଲା ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେଲେ ଦହି ବାଇଗଣକୁ ଖୋଲିଦେଲେ। ତାପରେ ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେଇ ସେଥିରେ କିଛି ରସୁଣ ଫୁଟଣ ଦେଇ ତାକୁ ଘାଣ୍ଟି ଦେଲେ। ଗୋଳେଇ ଦେଇ ସାରିଲା ପରେ ସେଥିରେ ଭୃଷଙ୍ଗ ପତ୍ର ଲଙ୍କା ପକାଇ ଦହିକୁ ଢାଳି ଦେଲେ। ଏବେ କିଛି ତା ଉପରେ ଜିରା ଗୁଣ୍ଡ ପକାଇ ଦେଖିଥିବେ ଓହ୍ଲାଇ ଦେବା।